ଗୁଣୁପୁର ଲକ୍ଷ୍ମଣଢେପ ସାହିରେ ମା ଗ୍ରାମଦେବୀଙ୍କ ଘଟଯାତ୍ରା ଆଜି ତୃତୀୟ ଦିନ। ତୃତୀୟ ଦିନରେ ବାଘନାଟ ପରିବେଷଣ। ବାଘନାଟ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଲକ୍ଷ୍ମଣଢେପ ସାହିରେ ଦୀର୍ଘ 25 ବର୍ଷ ପରେ ମା ଗ୍ରାମଦେବୀଙ୍କ ଘଟ ପର୍ବ ଜାରି ରହିଛି। ଏଥିପାଇଁ ପୂଜା କମିଟି ଲକ୍ଷ୍ମଣଢେପ ସାହି ଏବଂ ପାନିଆକଟା ସାହି ତରଫରୁ ମିଳିତ ଭାବେ ଅସ୍ଥାୟୀ ମନ୍ଦିରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିଦିନ ମାଙ୍କୁ ଦର୍ଶନ କରିବା ସକାଶେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କର ପ୍ରତିଦିନ ଏଠାରେ ଚିତ୍ରାଙ୍କନ କରାଯାଉଛି। ଘଟକୁ ଚିତ୍ରାଙ୍କନ କରିବା ସହ ମାଙ୍କୁ ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଉଛି। ଆଜି ମଧ୍ୟାହ୍ନ ସମୟରେ ମାଙ୍କର ଅନ୍ନପ୍ରସାଦ ନୈବେଦ୍ୟ ଏଠାରେ ମାଙ୍କ ପାଖରେ ପରିବେଷଣ କରାଯାଇଥିଲା। ତେବେ ରୀତିନୀତି ଅନୁସାରେ ପ୍ରତିଦିନ ପୂଜକ ଏଠାରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟା ହେଲେ ମାଙ୍କର ଘଟ ଘର ଘର ବୁଲି ପୂଜା ଅର୍ଚ୍ଚନା କରାଯାଉଛି। ତେବେ ମା ବୁଲିଲେ ଅଞ୍ଚଳର ଶାନ୍ତି ସମୃଦ୍ଧି ହେବା ସହ ଅଞ୍ଚଳର ପରିବେଶ ମଧ୍ୟ ଭଲ ରହିବ, ବର୍ଷା ଭଲ ରହିବ, ସମସ୍ତ କାର୍ଯ୍ୟ ମଧ୍ୟ ସିଦ୍ଧ ହେବ, ଘରେ ଘରେ ମଙ୍ଗଳ କାମନା ହେବ ବୋଲି ଏଠାରେ ବିଶ୍ୱାସ ରହିଛି। ଏଥିପାଇଁ ପ୍ରତିଦିନ ମାଙ୍କର ଘଟ ସାହି ପରିକ୍ରମା କରାଯାଉଛି, ମାଙ୍କୁ ହଳଦୀ ପାଣିରେ ଧୁଆଯାଉଛି ଏବଂ ଏହି ଏଠାରେ ପୂଜାର୍ଚ୍ଚନା କରିବା ପରେ ମା ମଧ୍ୟ ପୁଣି ଅସ୍ଥାୟୀ ମନ୍ଦିରକୁ ଆସିଥାନ୍ତି। ଅସ୍ଥାୟୀ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ ମାନସିକଧାରୀମାନେ ବିଭିନ୍ନ ସ୍ଥାନରୁ ଆସି ମାଙ୍କୁ ଏଠାରେ ଦର୍ଶନ କରିଥାନ୍ତି। ତେବେ ଆଜି ଅପରାହ୍ନ 5ଟା ସମୟରେ ଏଠାରେ ବାଘନାଟ ପରିବେଷଣ କରାଇଥିଲେ। ସ୍ଥାନୀୟ କଳାକାରମାନେ ନିଜର କଳାକୁ ଏଠାରେ ପରିବେଷଣ କରିବା ସହ ମାଙ୍କର ପ୍ରିୟ ବାଘନାଟକୁ ମଧ୍ୟ ଏଠାରେ ପରିବେଷଣ କରିଥିଲେ। ଏହି ବାଘନାଟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ କଳାପ୍ରେମୀମାନେ ଆସି ଏଠାରେ ମାଙ୍କୁ ଦର୍ଶନ କରିଥିଲେ ଏବଂ ବାଘନାଟ ମଧ୍ୟ ଦେଖିଥିଲେ। ତେବେ ପ୍ରତିଦିନ ଏଠାରେ ପାନିଆକଟା ସାହି ଏବଂ ଲକ୍ଷ୍ମଣଢେପ ସାହି ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହନ୍ତି। ଗହଳିକୁ ଯେପରି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତ ପ୍ରକାର କମିଟି ଗଠନ କରାଯାଇଛି। ତେବେ ବାଘନାଟ ଏଠାରେ ସରିଥିଲା ଏବଂ ମାଙ୍କର ଘଟ ମଧ୍ୟ କିଛି ସମୟ ପରେ ବାହାରିବ ଏବଂ ପ୍ରତି ସାହି ସାହି ଗଳିକନ୍ଦି ବୁଲିବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ଏ ହେଉଛି ସେହି ଦୃଶ୍ୟ। ବାଘନାଟ ପରିବେଷଣ କରୁଛନ୍ତି ସ୍ଥାନୀୟ କଳାକାରମାନେ। ମାଙ୍କର ପ୍ରିୟ ନାଟ ଏ ବାଘନାଟ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା।